ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଏପଟେ ବର୍ଷା ହେଉଛି, ସେଇଥିପାଇଁ ମୁଁ ଜରି ପକେଇଲି, କାହିଁକି ନା ବର୍ଷା ହେଉଛି, ରୋଷେଇ କରିପାରିବିନି ବାହାରେ। ତ ରାତିରେ ବହୁତ ଜୋରସେ ବର୍ଷା ହେଉଥିଲା, ଏବେ ଟିକେ ଅଳ୍ପ ହେଉଛି। ତ ଏବେ ରୋଷେଇ କରିବା ପାଇଁ ମୁଁ ଜରି ପକେଇଦେଲି। ତ ଏବେ ମୋର ଚୁଲି ବି ଜଳିଗଲା। ତ ଏବେ କଢ଼େଇ ବସେଇବି। ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ଏବେ କଢ଼େଇ ବସେଇଦେଲି। ତ କଢ଼େଇ ବସେଇଲି, କଢ଼େଇ ଗରମ ହେଲେ ମୁଁ ତେଲ ପକେଇବି। ତା ଭିତରେ ମୁଁ ଗଲି ଚୁଲିଟା ଟିକେ ବହୁତ ମାନେ ଜାଳିବା ପାଇଁ। ତ ତେଲ ପକେଇଦେଲି। ତେଲ ପକେଇକିନା ତ ଏବେ ତେଲ ଗରମ ହେଲେ ମୁଁ ମାଛ ପକେଇବି। ତ କାଲି ଆମର ଗୁରୁବାର ଥିଲା, ଉପାସ ଥିଲା। ତ ମୁଁ ଆଜି ରୋଷେଇ କରୁଛି କାହିଁକିନା ଖାଇବି, କିନ୍ତୁ ଅଲଗା କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା, 11ଟା ବାଜିଗଲାଣି ଏତେବେଳେ। ତ ଏବେ ମାଛ ପକେଇଦେଲି, ମାଛ ଭାଜୁଛି। ତ ମାଛ ହେଲା ଭିତରେ ମୁଁ ମାଛ ଗୁଡ଼ାକ ପକେଇଦେଲି। ତ ମାଛ ହେଉଛି, ମାଛ ଭଜା ହେଇଗଲା। ତ ମାଛ ଭଜା ଭିତରେ ମୁଁ ଯାଇ ମସଲା ବାଟିକି ନେଇ ଆସିଲି। ତ ମାଛ ଏବେ ଓହ୍ଲେଇ ପକେଇଲି। ଏବେ ତେଲ ପକେଇଦେଲି। ତ ତେଲ ପକେଇଲା ପରେ ମୁଁ ଜିରା ପକେଇବି। ଜିରା ମଧ୍ୟ ପକେଇଦେଲି। ତ ଜିରା ପକେଇଲା ପରେ ମୁଁ ପିଆଜ ପକେଇବି। ପିଆଜ ଟିକେ ଭାଜି ହେଲା ଯାଏଁ, ନାଲି ପଡ଼ିଲା ଯାଏଁ ମୋତେ ଟିକେ ପିଆଜ ନାଡ଼ିବାକୁ ପଡ଼ିବ। ତ ପିଆଜ ଭାଜି ହେଇଗଲେ ମୁଁ ଅଦା ରସୁଣ ପେଷ୍ଟ ବନେଇକି ରଖିଛି, ତାକୁ ପକେଇଦେବି। ତ ପକେଇକିନା ମୁଁ ଏବେ ମସଲା ହେଇଗଲା ମୋର, ଏଥିରେ ଟମାଟୋ ପକେଇଦେଲି, କାହିଁକିନା ଟମାଟୋ ପକେଇଲେ ମାଛ ଯେଉଁ ଆମ୍ବୁଲ ଦେଇକି ଝୋଳ ହେବ ସେଇଟା ବହୁତ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଟମାଟୋ ପକେଇଦେଲି। ତ ଏବେ ଝୋଳ ହେଇଗଲା। ମୁଁ ଦେଖେଇ ପାରିଲିନି, ଜଲ୍ଦି ଜଲ୍ଦି ବନଉଛି କାହିଁକିନା ମୋତେ ବହୁତ ଭୋକ ଲାଗିଲାଣି। ଏବେ ମୁଁ ଆଉ ଗୋଟେ ନୂଆ ରେସିପି ବନେଇବା ପାଇଁ ମୁଁ ବାଡ଼ିକି ଆସିଗଲି। ବାଡ଼ିରେ ଦେଖିଲି ପୋଇ କଢ଼ ହେଇଥିଲା, କେବେଠୁ ବନେଇବି ଭାବୁଥିଲି, ବନେଇ ପାରୁନି। ତ ପୋଇ କଢ଼ ଆଳୁ ଦେଇକି ଗୋଟେ ନୂଆ ରେସିପି ରାନ୍ଧୁଛି ମୁଁ। ଦେଖନ୍ତୁ, ଏଇ ପୋଇ କଢ଼ ଆଳୁ ଏ ମାଛ ମୁଣ୍ଡ ପକେଇକି ଗୋଟେ ନୂଆ ରେସିପି ରାନ୍ଧିବି। ଆପଣମାନେ ବି ରାନ୍ଧିକି ଖାଆନ୍ତୁ ନା, ଭଲ ଲାଗିବ। ତ ମୁଁ ଏବେ ଏଇଟା ରାନ୍ଧୁଛି। ମସଲା କଷି ହେଇଗଲା। ଏବେ ପୋଇ ଆଳୁ ପକେଇଦେଲି ମୁଁ। ପୋଇ କଢ଼ ତା ସହିତ ସବୁ ମୁଁ ପକେଇଲି। ପକେଇକି ଏବେ ରୋଷେଇ କରୁଛି, ମାନେ ରାନ୍ଧୁଛି। ତ ହେ ସବୁ ପକା ସରିଗଲା ମୋର। ପକେଇକି ଏବେ ମୁଁ ନାଡ଼ି ଦେଲି। ତ ଏବେ ଜଲ୍ଦି ଜଲ୍ଦି ପୋଇ ତରକାରୀ ବି ମୋର ହେଇଯାଇଛି। ଏବେ ମାଛ, ମହୁରାଳି ମାଛ, ଲଙ୍କା ପିଆଜ ଦଳିକିନା, କାହିଁକିନା ମାଛ ଦଳାଟା ମୋର ବହୁତ ଫେଭରାଇଟ୍, ତାକୁ ଦଳି